ରୋଷେଇ କରିଦେବି କଣ ହଁ ମୁଁ ରାଗିଛି ହୁଁ? ରାଗିଛି କ'ଣ ଜଲ୍ଦି ରୋଷେଇ କରିଦେବି ହେଇନା ଭାତ ମାନେ ଖାଅ ନା ଖାଅ ନା ଖାଅ ନା ଖାଅ ଖାଅ ବେଶୀ ଖାଉ ନା ଭାତ ଖାଅ ନା ଭାତ ଖାଉ ଭାତ ହେଇନା ଖାଉ ଭାତ କାହିଁ ହେଇବା ଏଇ ଭାତ କେମିତି ରୋଷେଇ କରିଛ ଏଇଭଳିଆ କେମିତି ଛୁରୀ କାଟିଦେବେ ରୋଷେଇ କରିଦେବେ ଏଇଭଳିଆ ନା ଇଏ କଂସା ଆମେ ଶିଖୁଛୁ ଆମେ କରିବା ଆଉ ହାତ ମାରିଦେବି ନା ଏଇଭଳିଆ ରୋଷେଇ କରିକି ଫେଣ୍ଟି ଦେବି କାଟିକି ଦେବି ଖାଅ ବେଶୀ ଖାଅ ଟିକେ ଖାଅ ବେଶୀ ଖାଅ ନା ଭାତ ଅଛି ଖାଅ ଖାଉ ନା ରାଗିଛ ଭାତ ମାରିବିନି ଜମା ମାରିବି ଥୋଇଦେଲି ଆଉ ମାରିବିନି ରାଗିଛ ନା ରାଗିନି ଭାତ ମାରିବିନି ଜମା ରାଗିଛ ଜମା ନୁହଁ ସେ ରାଗିନି ମୁଁ ତମ ପାଇଁ ଭାତ ମାରିବିନି ମୁଁ ଥୋଇଦେବି ମାରିବିନି ଜମା ମାରିବିନି ଜମା ଭାତ ତମେ ଜାଣୁନି ମୁଁ ମାରିବିନି ଜମା ମାରିବିନି ରାଗିଛ କ'ଣ କହିବି ରାଗିଛ ମୁଁ କହିବି ରାଗିଛ ହଁ ମୁଁ ରାଗିଛି କହ ହଁ ମୁଁ ରାଗିଛି କହିବି ମୁଁ ଛୁରୀ କାଟିଦେବି ଆମ୍ବ କରିଦେବି ଆମ୍ବ ଦେବି ଆଉ ଏବେ